नमस्कार न्यूज रूम लाइव को स्वागत करुछी मु शक्ति बारंबार ए प्रश्न अर्गस न्यूज पचारुछी केबे हेबो गिरफ्तारी रघुनाथ पाणिग्राही बहानगा वीडियो को केबे गिरफ करा जिवो ए प्रश्न आमे पचारुछु माडा मारिथिबा तांको ड्राइवर उपरे केबे हेबो कार्यानुष्ठान एवं सेठी बाकी जो कंट्राक्टर एवं जो माने संश्लिष्ट थिले सांबादिकों को आक्रमण घटना रे केबे हेबो कार्यानुष्ठान नीलगिरी आईआईसी सकाळ 10:00 रे न्याय मिल निश्चित भाव में एक आप बड़ पार्टी रे प्रतिश्रुति दौले एक कहते सका 10:00 कौन आपणकर बाजी ना आपण घड़ी कम दौनि कि न्याय मिल कड़े गला आपणकर न्याय आते प्रमाण दरकार बारंबार गोटे पर गोटे प्रमाण आम आपण रखी सारी अर्गस न्यूज मध्यम जे रघुनाथ पाणिग्राही गत काली सेठी उपस्थित थिले एवं ड्यूटी रे खिलाफ करी जेते बले ड्यूटी कैंसल करा जाई थिला छुट्टी बातिल करा जाई थिला से समय सरकारी गाड़ी रे जाके बोझ मजलिस करुथुले भोजी भात करुथुले मद मांसर आसर चली थिला एवं जेते बले एक कथा सेठिकार सामाजिक स्थानीय अर्गस प्रतिनिधि जेते बले एक कथा कुने के पचारी थिले एवं तांकु आपण आक्रमण कले स्थानीय जनसाधारण एक कथा कहउचोंती वीडियो आसी थिले दुईटी सरकारी गाड़ी रे आसी थिले सरकारी ऑफिसर माने आसी थिले वीडियो भी निजे सेठी उपस्थित थिले एवं तांकर पियन एक कथा मध्य स्वीकार कर सारी केते प्रमाण आपन को दरकार घटनास्थल रे एबे भी भोजी भात मद बोतल सबु पड़ी तथापि एक्शन काहीकि निया जाऊनी एक कथा आम बारंबार प्रश्न करुछु सांबादिक माने लगातार भाव से धारणार देछंती एवं जदि जड़े सांबादिक जड़े सरकारी बाबू कर दुर्नीति को सामना को आसला एवं गोटे दायित्ववान गणमाध्यम भाव आम से पीसी कारबार चली खबर को जदि प्रसारण कलु ताले आमर सांबादिक को आमर प्रतिनिधि को टार्गेट करा जिवो ये होची ए राज्य रे न्याय एडिकार सरकार सब बेले कहती आईन ता बाटे जीव ये भाव में आईन ता बाटे जाठी राज्य गत काली एतला दिया जीवा को पखावाकी आउ किछि समय पर 24 घंटा पूरीबो किंतु वर्तमान पर्यंत सबु प्रमाण थाई भी कार्यानुष्ठान निया जाऊ नाही ए पर्यंत पचरा उचरा कलेणी के वीडियो को आईआईसी नीलगिरी आईआईसी आपण काली बड़ दम्भ देखाई कहुतिले राति हेछि बहाना नउतिले राति रे कुआडे जीवु कोन देखिबु राति आज्ञा है कि दिन है कि 4:30 4:30 बाजी सारलाणी 5:00 बाजीबा को बसिलाणी आपण को आउ केते पूर्ण राति हम आउ गोटे राति हम आउ केते बहाना दरकार आपण को केबे हेबो कार्यानुष्ठान ए प्रश्न आम बारंबार करुछु केते प्रमाण दरकार आपण को पीसी कारबार किभली भाव में बेधड़क भाव में चली बानगा वीडियो से संप्रुक्ति तार प्रमाण अर्गस न्यूज माध्यम दे सारी बारंबार ए खबर आसी एवं आज अनेक सांबादिक जो माने ए घटना को विरोध करी नीलगिरी थाना आगे धारणा देछंती सेमाने एकाधिक घटना गणैछंती ए बहानगा वीडियो किभली भाव में सांबादिक मानकु दुर्व्यवहार करती किभली भाव में सी पीसी कारबार दुर्नीति रे संप्रुक्त अछंती गोटे पटे अच्छी राज्यर मुखिया सरकारकर मुख्य ये आह्वान दौंती आम विकास रे दुर्नीति बाधक साजिछि आम दुर्नीति विरोध में लड़े करिबु किंतु सेठी ब्लॉक स्तर पर्यंत एवं वीडियो सेठी दुर्नीति रे लिप्त अछंती पीसी कारबार रे संप्रुक्त अछंती ये होची आह्वान सरकार मुख्यंकर आह्वान रे एभली भाव रे पालन चलीछि एवं समस्ते मिलीमिशी घंट घोड़ौछंती जने दुर्नीतिग्रस्त वीडियो को आईआईसी ठू आरंभ करी जिला पालनक पर्यंत केही भी ए प्रसंग रे मुह खोलु नाहंती ना एक्शन नौछंती ता सबुठु बड़ दुर्भाग्यर विषय वर्तमान परिस्थिति रे संतोष जेना हम प्रतिनिधि नीलगिरी थाना सम्मुख रे जोटी सांबादिक माने धारणा देछंती सेठी उपस्थित अछंती संतोष आउ किछि समय परे तेलाकु 24 घंटा बितिबो एवं जो भली भाव रे गतकाली बड़ दम्भर सहित कहुतुले 10:00 सुधा न्याय मिली जिवो कुआडे गला नीलगिरी थाना आईआईसी कर न्याय बर्तमान सुधा तदंत कौटि पहुँचला एवं कौन कहउछंती धारणारत सांबादिक माने प्रसंग रे देखो तो निश्चित भाव शक्ति साई कथा आसुची जिते बड़े जड़े सरकारी कर्मचारी
ଯେତେବେଳେ ତାର କାର୍ଯ୍ୟ ନିର୍ବାହ କରିବା କଥା ଏବଂ ତାର ଦାୟିତ୍ୱ ଯେତେବେଳେ ଗଣମାଧ୍ୟମ ପାଖରେ ଅଛି ଯେ ପ୍ରକୃତରେ କେଉଁଠି ଦୋଷ ତ୍ରୁଟି ହେଉଛି, ସାଧାରଣ ଲୋକଙ୍କର ସମସ୍ୟା ସୃଷ୍ଟି ହେଉଛି, ସରକାରୀ ବେତନ ନେଉଥିବା ଜଣେ କର୍ମଚାରୀ ତାର କାମ ଠିକ୍ କରୁଛି କି ନାହିଁ, ଏ ପ୍ରଶ୍ନ ଯେତେବେଳେ ଉଠାଇବାର ସାମ୍ବାଦିକମାନଙ୍କର ଅଧିକାର ରହିଛି, ସେତେବେଳେ ସେଇ ଏଇ କଥା କେବଳ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ସେମାନଙ୍କୁ ଟିକେ ଖଟକା ଲାଗୁଛି। ଏ ପ୍ରସଙ୍ଗ ଆମେ ଯେତେବେଳେ ବାହାନଗା ବିଡିଓଙ୍କୁ ପଚାରିଲୁ ସମାନ ପ୍ରସଙ୍ଗରେ ମଧ୍ୟ ତାକୁ ଟିକେ ଖଟକା ଲାଗିଲା ଏବଂ ତାପରେ ତାଙ୍କ ରାଗ ପଞ୍ଚମ ହେଲା ଏବଂ ଯେଉଁ ପଥର ମାଫିଆମାନଙ୍କୁ ସେ ମିଡିଲ୍ ମ୍ୟାନ୍ ସଜେଇଛନ୍ତି, ଅର୍ଥାତ୍ ମାଫିଆମାନଙ୍କ ସହିତ ତାଙ୍କର ଗୋଟିଏ ସମ୍ପର୍କ ଅଛି, ସେମାନେ ମିଡିଲ୍ ମ୍ୟାନ୍ ସାଜୁଛନ୍ତି କୌଣସି ପ୍ରକାର ଟଙ୍କା କାରବାର ହେଉ କି ବାହାନଗା ବ୍ଲକକୁ କେଉଁ କାମ ଆସିବା ହେଉ, ଏସବୁର କାର୍ଯ୍ୟର ତାଙ୍କର ଦାୟିତ୍ୱ ସେ ମିଡିଲ୍ ମ୍ୟାନ୍ଙ୍କ ପାଖରେ ଅଛି ଏବଂ ଏ ମିଡିଲ୍ ମ୍ୟାନ୍ ସରକାରୀ ବାବୁଙ୍କୁ ଗୋଟେ ତୋଫା ଦେବା ପାଇଁ ଚାହୁଁଥିଲେ, ଅର୍ଥାତ୍ ଯେତେବେଳେ ବଡ଼ ଦିନ ଥିଲା ଏ ତୋଫା ବାବଦରେ ଗୋଟେ ମଦ ମାଂସ ଭୋଜିର ଆସର ଜମିଥିଲା। ଏହା ସହିତ ଭିଡ଼ିଓ ମଧ୍ୟ କିଭଳି ଭାବରେ ନଗ୍ନ ଅବସ୍ଥାରେ ନାଚ ଗୀତ କରୁଥିଲେ ଗାଁ ଲୋକ ଏକଥା କହିଲେ। ତ ସମାନ ଭାବରେ ଏଠି ଆମେ ଦେଖାଉଛୁ ଆପଣଙ୍କୁ ନୀଳଗିରି ଥାନା ସାମ୍ନାର ଦୃଶ୍ୟ। ଏଠି ସାଧାରଣ ଲୋକଙ୍କ ସହିତ ଯେଉଁମାନେ ଏ ଅଞ୍ଚଳର ସାମ୍ବାଦିକ ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ସମସ୍ତେ ଆସୁଛନ୍ତି, ସାମ୍ବାଦିକମାନଙ୍କୁ ଆକ୍ରମଣ କହିଥିବା କଥା ମଧ୍ୟ ନିନ୍ଦା କରୁଛନ୍ତି। ଆମ ସହିତ ଜଣେ ବିଜେଡ଼ି ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାରମ୍ବାର ସରକାରୀ କର୍ମଚାରୀମାନଙ୍କ ଉପରେ ଆକ୍ରମଣ ହେଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଯେ FIR ଦିଆ ହେବାର 24 ଘଣ୍ଟା ପରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି, କେମିତି ଦେଖୁଛନ୍ତି? ନା, ମୁଁ ପ୍ରଥମେ ଦୁଃଖ ପ୍ରକାଶ କରୁଛୁ ଯେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ଏତେ ପ୍ରତିନିଧି ଏଠି ଅଛନ୍ତି। ଆରେ ଦୁଃଖ ଲାଗୁଛି ଏ କଥା ଯେ ଶୁଣିବା ଲାଗି ବି ଦୁଃଖ ଲାଗୁଛୁ, ଆପଣମାନେ ବସିବାଟା କି ବି ଦୁଃଖ ଲାଗୁଛୁ। ଏବଂ ଆମେ BJD ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କରନ୍ତି ଆଇନ ଅନୁଯାୟୀ କରନ୍ତି, ଏବଂ ଯାହା ହେବ ଯଦି ସରକାରୀ ଅଫିସର ଯଦି ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିଥିବେ ମୁଁ ତାକୁ ନିନ୍ଦା କରୁଛୁ BJD ଦଳ ତରଫରୁ। ଏବଂ ଗିରଫଦାରୀକୁ କେମିତି ଦେଖୁଛନ୍ତି? ନା, ଗିରଫଦାରୀ ମୁଁ ତ ଜାଣିନି ସେସବୁ କଥା, ଯେ ଆପଣ FIR କ'ଣ ସେ କଥା ମୁଁ ଜାଣିନି, କିନ୍ତୁ ଆପଣମାନେ ଗଣମାଧ୍ୟମ ପ୍ରତିନିଧି ଯେଉଁ ବସିଛନ୍ତି ମୁଁ ଆପଣଙ୍କ ସାଥିରେ ଅଛି, ନବୀନ ପଟ୍ଟନାୟକ ଆପଣଙ୍କ ସାଥିରେ ଅଛନ୍ତି, ଯଦି ସେଭଳିଆ ଗୋଟେ କୌଣସି ଅସୁବିଧା ହେଇଥିବ ଏବଂ ଏଭଳିଆ କ'ଣ ହେଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ଏଠି ଗୋଟେ ବସିଛନ୍ତି ଥାନା ଆଗରେ ଗୋଟେ ଦରି ପକାଇକି ରାସ୍ତା ଉପରେ, ମୋତେ ସେଇଟା ଦୁଃଖ ଲାଗୁଛି ଯେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଯିଏ ଏଠି ବସିଛି ନୀଳଗିରି ଥାନା ଆଗରେ, ଯେଉଁଟାକି ଆପଣଙ୍କର ଏଇଟା ବାହାନଗା BDOଙ୍କ କଥା କହୁଛନ୍ତି, ବାହାନଗା BDO ତ ଆମ ଏରିଆର ନୁହେଁ, ଆମ ନୀଳଗିରି ନିର୍ବାଚନ ମଣ୍ଡଳୀ ନୁହନ୍ତି, ହୁଏତ କେଇଠି ନୀଳଗିରି ନିର୍ବାଚନ ମଣ୍ଡଳ କିଛି କରିଥିବେ ସେ କଥା ତ ଆମ ନଲେଜ୍କୁ ନାହିଁ, କିନ୍ତୁ ଯଦି କରିଥିବେ ସେଇଟା ନିନ୍ଦନୀୟ ଘଟଣା। ନୁହନ୍ତି କିନ୍ତୁ ନୀଳଗିରି ଥାନା IIC ନୀଳଗିରି ଅଞ୍ଚଳର ସନ୍ତୋଷ ବିଜୁ ଜନତା ଦଳର ସେ ନେତା ମହାଶୟଙ୍କୁ ପଚାରିବେ କି ଯେ ନୀଳଗିରି ଥାନା IIC ସେ କହିବେ ଏବଂ ତାଙ୍କ IIC କିଭଳି ଭାବରେ 24 ଘଣ୍ଟା ବିତିବାକୁ ବସିଲାଣି, କୌଣସି ଆକ୍ସନ ନେଉନାହାନ୍ତି ଏ ପ୍ରସଙ୍ଗରେ, ନୀଳଗିରି ଥାନା IIC ସେ ପ୍ରଶ୍ନ ସେ କରିବେ କି, ଦାବି କରିବେ କି BJD ନେତା, ଯଦି ପ୍ରକୃତରେ ରାଜ୍ୟ ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ପ୍ରାୟୋରିଟି ଦିଅନ୍ତି, ସେ BJD ନେତା ଡିମାଣ୍ଡ କରିବେ କି ନୀଳଗିରି ଥାନା IIC ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ? ଯେତେବେଳେ FIR ଦେଇଥିଲୁ ସେ ଆମକୁ କହିଥିଲେ ସକାଳ 10 ସୁଦ୍ଧା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ନ୍ୟାୟ ଦେବି। 10 ଯାଇକି ଯେତେବେଳେ 12 ଗଲା, 1 ଗଲା, 2:30 ବେଳେ ସାର୍ ଆସିଲେ, ତାଙ୍କୁ ପଚାରିଲେ ଠିକ୍ ଅଛି, ମୁଁ ତଦନ୍ତ କଲି, ତଦନ୍ତରେ ଗାଁ ଲୋକ କହୁଛନ୍ତି ନିଶ୍ଚିତ ଭାବରେ ଆପଣ 2 ସାମ୍ବାଦିକକୁ ଅକଥନୀୟ ଭାବରେ ମାଡ଼ ହୋଇଛି। ଏହା ପରେ IIC କାହିଁକି ଯେ କେସ୍କୁ IIC IO ଯେଉଁ ଥିଲେ ସେକେଣ୍ଡ ଅଫିସର ଯେଉଁ ଜୟସିଂ ବାବୁ, ସେ ମୋତେ କହିଛନ୍ତି ଯେ ଲୋକନାଥ ବାବୁ ନିଶ୍ଚିତ ଭାବରେ 2 ଉପରେ ସେ ତହସିଲଦାର ଯେଉଁ BDO ଆସିଥିଲେ ଏବଂ JE ଆସିଥିଲେ, ଡ୍ରାଇଭର ଆସିଥିଲେ, PN ଆସିଥିଲେ ଏବଂ ଏ ଘଟଣା ସତ୍ୟ ଅଟେ। କିନ୍ତୁ ପୁଲିସର କେଉଁଠି ପ୍ରଶାସନର ଅସୁବିଧା ରହୁଛି, ଯେଉଁଠି 5T ବ୍ୟବସ୍ଥା ଅଛି ଏବଂ ଯେଉଁଠି ପୁଲିସ ମ୍ୟାନୁଆଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ ଦେବେ ବୋଲି କହି ଯେଉଁ କାର୍ଯ୍ୟକ୍ରମ ରାଜ୍ୟରେ ଚଳାଇଛନ୍ତି, ତ ନୀଳଗିରି ଥାନା କ୍ଷେତ୍ରରେ କେଉଁଠି ଅଟକି ଯାଉଛି ବା ଜିଲ୍ଲା ପ୍ରଶାସନ ପ୍ରେସର ପକାଉଛି ନା SP ମହୋଦୟକୁ ପ୍ରେସର ପକାଉଛନ୍ତି ନା ସଞ୍ଜୟ ମାଳି କାଲି ସନ୍ଧ୍ୟାଠୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ହେଲାଣି FIR କପି କାହିଁକି ନୀଳଗିରି ପୋଲିସ ଦେଉନି, କେଉଁ ଦଫା ଦେଉଛି କାହିଁକି ଲଗାଉନି, କେଉଁଠି ନା
କୋଉଠି ପ୍ରଶାସନିକ ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ଆଜି ଆମେ ନୀଳଗିରିରେ ଏଠି ବସିଛୁ ତା ନୁହେଁ, ଏ କଥା ମଧ୍ୟ ଆମେ ଯେହେତୁ ଉତ୍କଳ ସାମ୍ବାଦିକ ସଂଘର ଆମର ସଭାପତି ଏବଂ ମୁଁ ସମ୍ପାଦକ ହିସାବରେ ଆମେ ନେତୃତ୍ୱ ନେଇକି ଏଠି ବସିଛୁ। ଆମେ ମଧ୍ୟ ରାଜ୍ୟ ସଭାପତିଙ୍କ ସହିତ କଥା ହେଇସାରିଲୁଣି, ଆଗାମୀକାଲି ସମଗ୍ର ଓଡ଼ିଶାରେ ସବୁ ଥାନା ଆଗରେ ଆମେ ବିକ୍ଷୋଭ କରିବୁ, ଧାରଣାରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ସଞ୍ଜୟ ମହାଳିକୁ ନ୍ୟାୟ ନ ମିଳିଛି। ସଞ୍ଜୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କାହିଁକି ନା ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ କାଲି ଛୁଟି ଥିଲା କିନ୍ତୁ ଆମେ ଦେଖୁଥିଲୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି ଯେଉଁଠି ତିନି ଦିନ ଧରିକି ସରକାରୀ ବାବୁମାନେ ତାଙ୍କର କାମ କରିବେ। ଆଜି ମଧ୍ୟ ଆମେ ବିଡ଼ିଓ ଅଫିସ୍ ଗଲେ ଲୋକେ ଫେରିକି ଆସୁଛନ୍ତି, କେମିତି ଦେଖୁଛନ୍ତି ବିଡ଼ିଓଙ୍କ କାର୍ଯ୍ୟକଳାପ? ଆଜ୍ଞା, ବିଡ଼ିଓଙ୍କ କାର୍ଯ୍ୟକଳାପ ଏଇଟା ନୂଆ ନୁହଁ, ଏହା ପୂର୍ବରୁ ମଧ୍ୟ ସେ ବହୁତ ଥର ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କୁ ଏଭଳିଆ ବାରମ୍ବାର ଦୁର୍ବ୍ୟବହାର କରି ଚାଲିଥିଲେ। କିନ୍ତୁ କାଲିକା ଘଟଣା ଯେଉଁ ଘଟିଲା ତାହାକୁ ନେଇ ବର୍ତ୍ତମାନ ଯେଉଁ ଆପଣ ଭାବିନଥିବେ ଯେ ଏଇଭଳିଆ ଘଟଣା ଗୋଟେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଏହା ଗୋଟେ କେତେ ନିନ୍ଦନୀୟ କଥା। ସେ କିନ୍ତୁ ସବୁ ମାନେ ଯେହେତୁ ନିଶାରେ ସେ ଚୁର ଥିଲେ ସେ କ'ଣ ଚିନ୍ତା କରିପାରୁନାହାନ୍ତି, ତାଙ୍କ ଆକ୍ରମଣ କରିବା ଏବଂ ଗାଳି ଗୁଲଜ କରିବା ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିବା, ଏହାକୁ ନେଇ ମୁଁ ବାରମ୍ବାର ଥାନାରେ ଦ୍ୱାରସ୍ଥ ହେଲିଣି, ଗତକାଲି ରାତି 10ଟାରୁ ମୁଁ ଅଭିଯୋଗ କଲିଣି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାର ଯେଉଁ IIC ଅଛନ୍ତି ସେ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକି ଧରିନାହାନ୍ତି କିମ୍ବା ସେ କେସ୍ର କୌଣସି ରେଜିଷ୍ଟ୍ରେସନ କରୁନାହାନ୍ତି। ଏଇ ଘଟଣାଟା ନୂଆ ନୁହଁ, ଏ ବାଲେଶ୍ୱର କତୁରୁ ଆରମ୍ଭ ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି। ସେ ସ୍ୱର କଥା କୁହନ୍ତୁ କି ଜଳେଶ୍ୱର କଥା କୁହନ୍ତୁ କି ଆମର ଭୋଗରାଇ କି ବାହାନଗା ଖଇରା ସବୁ ଅଞ୍ଚଳର ସବୁ ଅଞ୍ଚଳ ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକଟି ବ୍ଲକର ସାମ୍ବାଦିକ ବର୍ତ୍ତମାନ ଅସୁରକ୍ଷିତ, କାରଣ ଯଦି ଏଇ ଘଟଣାଟି କୌଣସି ସାମ୍ବାଦିକ ଉପରେ କେସ୍ ହେଇଥାନ୍ତା ତାହେଲେ ପୁଲିସ ତତ୍ପର ହୋଇପଡ଼ିଥାନ୍ତା ସାଙ୍ଗେ ସାଙ୍ଗେ ଧରିବା ପାଇଁ, ତାଙ୍କ ଘର ପଶିକି କେଉଁଠୁ ନା କେଉଁଠୁ ପାହାଡ଼ ଭିତରେ ଥିଲେ ବି ତାଙ୍କୁ ଧରିକି ନେଇ ଆସିଥାନ୍ତା। କିନ୍ତୁ ଯେତେବେଳେ କୌଣସି ସରକାରୀ ଅଫିସର ଉପରେ କେସ୍ ହେଇଛି, ସେ କୌଣସି ବାଲି ମାଫିଆ କିମ୍ବା କୌଣସି ପଥର ମାଫିଆ ଉପରେ କେସ୍ ହେଇଛନ୍ତି, ସିଏ ବାବୁ ପୁରା ଏଠି ନିସ୍ତବ୍ଧ, ସିଏ କିଛି କହିବାକୁ ନାରାଜ, କାରଣ ତାଙ୍କ ଭିତରେ କ'ଣ ଭିତରେ ସମ୍ପର୍କ ରହୁଛି ଆପଣ ଏଇଠୁ ସ୍ପଷ୍ଟ ଅନୁମୟ କରିପାରିବେ। ଆଜ୍ଞା, ଆଜ୍ଞା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସଞ୍ଜୟ ଫେରିବି, ଯେ ପ୍ରକୃତରେ କ'ଣ ଦେଖୁଛନ୍ତି ଯେ ସେମାନେ ସରକାରୀ ଅଧିକାରୀ ବୋଲି ଇଏ କଥା ତାଙ୍କୁ କଷ୍ଟ ହେଉଛି ନା ସବୁ ଜାଣିକି ଗୋଟେ କ'ଣ ଗୋଟେ କମ୍ପ୍ରମାଇଜ୍ ହେବ, ଆମେ ଶୁଣୁଥିଲେ କମ୍ପ୍ରମାଇଜ୍ କଥା, ଏଇଟା ସାମ୍ବାଦିକକୁ ଆକ୍ରମଣ ହେଇଛି କାହିଁକି ଏତେ ଅବହେଳା? ପ୍ରକୃତରେ ସାମ୍ବାଦିକ କାମ କରୁଛି, ତା ଘର ଦ୍ୱାର ପଛରେ ପକାଇକି ଲୋକଙ୍କ ପାଇଁ ଆଗେଇ ଆସୁଛି, ଅସୁବିଧା କେଉଁଠି ରହୁଛି? ଦେଖନ୍ତୁ, ଯେହେତୁ ଏ ଘଟଣାରେ ଜଣେ ବିଡ଼ିଓ ରହିଛନ୍ତି, ସେ ବିଡ଼ିଓକୁ ଘଣ୍ଟ ଘୋଡ଼ାଇବା ପାଇଁ କେମିତି କମ୍ପ୍ରମାଇଜ୍ କରିବେ ସେ ଷଡ଼ଯନ୍ତ୍ର ସେ ଚଳେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯେ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ, ତଥାପି ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପଚାପ ବସିକି ରହିଛନ୍ତି। ସେ ଭାବୁଛନ୍ତି ସାମ୍ବାଦିକମାନେ ଏଭଳି ପାଟିତୁଣ୍ଡ କରି ପଳେଇଯିବେ, କିନ୍ତୁ ଆମେ କେଉଁଠି ଯିବୁନୁ ଯେପର୍ଯ୍ୟନ୍ତ ଦୋଷୀ ଗିରଫ ନ ହୋଇଛି, ଆମେ ସେତେ ପର୍ଯ୍ୟନ୍ତ ଏଠି ବସିବୁ। ଶକ୍ତିଶାଳୀ, ଯେତେ ପର୍ଯ୍ୟନ୍ତ ବିଡ଼ିଓ ମହୋଦୟଙ୍କୁ IIC ଗିରଫ ନ କରିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କୁ ଛଡ଼ାଯାଇଥିବା ମୋବାଇଲ ଲ୍ୟାପଟପ୍ ଏବଂ ବୁମ୍ ବ୍ୟାଗ୍ ଇଏ ସବୁକୁ ନ ଫେରାଇଛନ୍ତି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଇଏ ସଂକଳ୍ପ ବର୍ତ୍ତମାନ ସମୟରେ ଯେଉଁ ବାଲେଶ୍ୱର ସାମ୍ବାଦିକମାନେ ଅଛନ୍ତି ସେମାନେ ବର୍ତ୍ତମାନ ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ନୀଳଗିରି ଥାନା ଆଗରେ ବର୍ତ୍ତମାନ ଧାରଣା ଦିଆଯାଇଛି। ଏହା ସହିତ ଆସନ୍ତାକାଲିଠୁ SP ଅଫିସ୍ ଆଗରେ ଧାରଣା ଦିଆଯିବ ଏବଂ ପ୍ରତ୍ୟେକ ସ୍ଥାନରେ ପୋଲିସକୁ ବିରୋଧ କରାଯିବ ବୋଲି ବର୍ତ୍ତମାନ ମଧ୍ୟ ସାମ୍ବାଦିକମାନେ ବର୍ତ୍ତମାନ ସମୟରେ ଚେତାବନୀ ଦେଇଛନ୍ତି। ଏହା ସହିତ ପ୍ରକୃତରେ କ'ଣ ସମ୍ପର୍କ ରହୁଛି ବିଡ଼ିଓଙ୍କ ସହିତ, କାହିଁକି ବିଡ଼ିଓଙ୍କୁ ଘଣ୍ଟ ଗଡ଼ାଯାଉଛି ବର୍ତ୍ତମାନ, ତା ଉପରେ ବର୍ତ୍ତମାନ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି, ଯେହେତୁ ପଥର ମାଫିଆଙ୍କ ସହିତ ସେମାନେ ମିଶୁଛନ୍ତି, ଡ୍ୟୁଟି ଆୱାରରେ ସରକାରୀ ଗାଡ଼ି ନେଇକି ସରକାରୀ ଅର୍ଥ ଅପଚୟ କରି ମୌଜ ମଜଲିସ୍ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ନଗ୍ନ ନୃତ୍ୟ ମଧ୍ୟ କରୁଛନ୍ତି, ଯଦି କିଏ ଅଭିଯୋଗ କଲା ତାପରେ ପଥର ମାଫିଆ ଲଗେଇକି ତାଙ୍କୁ ଆକ୍ରମଣ କରାଯାଉଛି। ନିଶ୍ଚୟ ଭାବେ ଗୋଟେ ଦୁଃଖଦ ବିଷୟ ଏବଂ ନିନ୍ଦନୀୟ ଘଟଣା, ବୋଧ ହୁଏ ନୀଳଗିରି ପୋଲିସ ଭାଷାରେ ବି ନିନ୍ଦା କରାଯାଇପାରେ ସନ୍ତୋଷ, କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ବିଡ଼ିଓଙ୍କ ବିରୋଧରେ ସବୁ ପ୍ରମାଣ ଯଦି ମିଳିଛି, ଯଦି ପୁଲିସ ଇନଭେଷ୍ଟିଗେଟିଂ ଅଫିସର ଯେଉଁ କଥା ସାମ୍ବାଦିକ ବନ୍ଧୁ ଜଣକ କହୁଥିଲେ ଯେ ଯଦି ଇନଭେଷ୍ଟିଗେଟିଂ ଅଫିସର ଯିଏ ସିଏ ବିଡ଼ିଓଙ୍କ ବିରୋଧରେ ସବୁ ପ୍ରମାଣ ପାଇସାରିଛନ୍ତି, ସ୍ଥାନୀୟ ଲୋକ ୱିଟନେସ୍ ଭାବରେ ସବୁ କଥା କହୁଛନ୍ତି ଯେ ବିଡ଼ିଓ ଆସିଥିଲେ, ଏଠି ମଦ ମାଂସର ଆସର ଚାଲିଥିଲା ଏବଂ ଦୁଇ ଜଣ ସାମ୍ବାଦିକଙ୍କୁ ମାଡ଼ ମରାଯାଇଛି, ଏ କଥା ଯଦି ସ୍ଥାନୀୟ ଲୋକେ କହିସାରିଛନ୍ତି ପୁଲିସକୁ, ପୁଲିସ ଏପର୍ଯ୍ୟନ୍ତ କାହିଁକି FIR ରୁଜୁ କରୁନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, କାହିଁକି ବିଡ଼ିଓଙ୍କୁ ଗିରଫ କରିବା ଦୂରର କଥା ପଚରା ଉଚରା ମଧ୍ୟ କରୁନି, ଏ ସବୁଠୁ ବଡ଼ କଥା, ବଡ଼ ପ୍ରଶ୍ନ ଉଠୁଛି। ଏଠି ବିଡ଼ିଓଙ୍କୁ ସୁରକ୍ଷା ଦେଉଛି କିଏ? କାହା ଛତ୍ର ଛାୟା ତଳେ ବିଡ଼ିଓ ଏଭଳି ଭାବରେ ଯେଉଁ ତାଙ୍କ ବିରୁଦ୍ଧରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି ତା ସତ୍ତ୍ୱେ
ତାଙ୍କ ବିରୁଦ୍ଧରେ ଏତେ ପ୍ରମାଣ ଥାଇ ବି ତାଙ୍କୁ ପୁଲିସ ଆକ୍ସନ ନେଉନି, କିଏ ସୁରକ୍ଷା ଦେଉଛି? ଜିଲ୍ଲାପାଳ କ'ଣ କରୁଛନ୍ତି? ଏସ୍ପିଏ ଠିକ୍ କ'ଣ କରୁଛନ୍ତି? ଏଠି ପୁରା ପୁଲିସ ବ୍ୟବସ୍ଥା ଏଠି କ'ଣ କରୁଛି ଏବଂ ପ୍ରଶାସନ ଏଠି କ'ଣ କରୁଛି? କାରଣ ପ୍ରଶାସନ ଉପରେ ବଡ଼ ପ୍ରଶ୍ନ ଆସିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଉପରେ। ଏସ୍ପି ଉତ୍ତରଦାୟୀ, ଏଠି ଜିଲ୍ଲାପାଳ ଉତ୍ତରଦାୟୀ, ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏଠି ଉତ୍ତରଦାୟୀ, କାରଣ ଏଠି ପୁଲିସ ଆକ୍ସନ ନେଉନାହିଁ ସବୁ ପ୍ରମାଣ ଥିବା ସତ୍ତ୍ୱେ। ତାହା ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା କରିଛି, କାହାର ଛତ୍ରଛାୟା ତଳେ ସେ ଭିଡ଼ିଓ, କାହାର ଅଭୟ ହସ୍ତ ତାଙ୍କ ଉପରେ ରହିଛି ଯେଉଁଥିପାଇଁ କି ପୁଲିସ ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଭୟ କରୁଛି? ସ୍ଥାନୀୟ ଯେଉଁ ସାମ୍ବାଦିକ ବନ୍ଧୁମାନେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ, ଯେ ପ୍ରକୃତରେ କ'ଣ ଘଟଣା? ସବୁ ପ୍ରମାଣ ଥାଇ ବି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନେଇପାରୁନାହିଁ ପୁଲିସ। ତ ସନ୍ତୋଷ ଜେନା ଆମ ପ୍ରତିନିଧି ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଏବଂ ବଡ଼ କଥା ହେଉଛି ପ୍ରମାଣ ସବୁ ରହିଛି ପୁଲିସ ପାଖରେ, ପୁଲିସ ଘଟଣାସ୍ଥଳକୁ ଯାଇକି ଛାନଭିନ କରିସାରିଛି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇସାରିଛି, ଏବଂ ଏକଥା ମଧ୍ୟ ଇନଭେଷ୍ଟିଗେଟିଂ ଅଫିସର କହିଛନ୍ତି ସାମ୍ବାଦିକମାନଙ୍କ ଆଗରେ, ଯେ ଭିଡ଼ିଓ ଆସିଥିଲେ ସ୍ଥାନୀୟ ଲୋକେ କହୁଛନ୍ତି, ଭିଡ଼ିଓ ଏବଂ ତାଙ୍କର ସହଯୋଗୀମାନେ ମାଡ଼ ମାରିଛନ୍ତି, ଗତକାଲି ଭୋଜିଭାତ ହେଉଥିଲା, ମଦମାଂସର ଆସର ଚାଲିଥିଲା। ଏସବୁ କଥା ଜାଣିସାରିବା ପରେ ବି ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନେଉନାହିଁ, ଅନେକ ସନ୍ଦେହ ସୃଷ୍ଟି ହେଉଛି। ଇଏ କ'ଣ ହେଉଛି ପ୍ରକୃତରେ ରାଜ୍ୟରେ ନ୍ୟାୟ ବ୍ୟବସ୍ଥା, ଆଇନ କାନୁନର ବ୍ୟବସ୍ଥା କ'ଣ ଏଇଭଳି ଭାବରେ ଚାଲିଛି? ସାମ୍ବାଦିକମାନଙ୍କର ସୁରକ୍ଷା କ'ଣ ଏଇଆ ରାଜ୍ୟରେ? ଏବଂ ଯେଉଁ କୁହାଯାଏ ସରକାର ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, ଏଇଭଳି ବାଟରେ କ'ଣ ରାଜ୍ୟରେ ଆଇନ ଯାଉଛି? ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଆମେ ମଧ୍ୟ ବାରମ୍ବାର ପ୍ରଶ୍ନ କରିଛୁ, ସୂଚନା ଲୋକସମ୍ପର୍କ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିଛୁ, ଯେ ସାମ୍ବାଦିକମାନଙ୍କର ସୁରକ୍ଷା ମଧ୍ୟ ଏଠି ସରକାରଙ୍କର ଦାୟିତ୍ୱ ଆସୁଛି। ତ ସାମ୍ବାଦିକମାନଙ୍କର ଜଣେ ସାମ୍ବାଦିକ ନହେଲା ନାହିଁ, ସାଧାରଣ ଲୋକ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ ଯେତେବେଳେ ତାକୁ ଆକ୍ରମଣ କରୁଛନ୍ତି ସରକାରୀ ଅଫିସରମାନେ, ତାଙ୍କ ବିରୋଧରେ ପ୍ରମାଣ ଲାଗିସାରିଛି, ତ ନ୍ୟାୟ ବ୍ୟବସ୍ଥା, ଆଇନ ବ୍ୟବସ୍ଥା କାହିଁକି ନିରବ ସାଜିଛି? କାହିଁକି ଜଣେ ବିଡ଼ିଓଙ୍କୁ ସୁରକ୍ଷା ଦେବା ପାଇଁ ଏଠି ସମସ୍ତେ ଲାଗିଛନ୍ତି, ପୁଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ? ଜିଲ୍ଲାପାଳ କାହିଁକି ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି? ଜିଲ୍ଲାପାଳଙ୍କୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ଆମେ ଉଦ୍ୟମ କରୁଛୁ, ସେ କିନ୍ତୁ କୌଣସି ରିପ୍ଲାଏ ଦେଉନାହାନ୍ତି। ଯେଉଁ ନୀଳଗିରି ଥାନା IIC ଏତେ ଦମ୍ଭକ୍ତି ବାଢ଼ୁଥିଲେ ଗତକାଲି ଯେ ସକାଳ 10ଟା ସୁଦ୍ଧା ନ୍ୟାୟ ମିଳିଯିବ, କାହିଁକି ଏପର୍ଯ୍ୟନ୍ତ ସବୁ ଜାଣିବା ପରେ ବି, ସତ ସାମ୍ନାକୁ ଆସିବା ପରେ ବି, ସକାଳ 10ଟାରୁ ସନ୍ଧ୍ୟା 5ଟା ହେଲାଣି, ତାଙ୍କର ଆକ୍ସନ ଗଲା କୁଆଡ଼େ? ଏ ବଡ଼ ପ୍ରଶ୍ନ ଆମେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଆମେ ପଚାରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଡିଭାଇସ୍ ଗୁଡ଼ିକୁ ସେମାନେ ଛଡ଼େଇ ନେଇଥିଲେ, ମୋବାଇଲ ଫୋନ, ଯଦି ଆହୁରି ପ୍ରମାଣ ଦରକାର ଯଦି ପୁଲିସର, ଆମେ ଭିଡ଼ିଓ ରେକର୍ଡିଂରେ ସେ ପ୍ରମାଣ ରହିଛି ଯେ କିଭଳି ଭାବରେ ଭିଡ଼ିଓ ଏବଂ ତାଙ୍କର ସହକର୍ମୀମାନେ ଏବଂ ପଥର ମାଫିଆ ଯେଉଁମାନେ ସେ ଭୋଜିରେ ଉପସ୍ଥିତ ଥିଲେ, ଯେଉଁମାନେ ଆପ୍ୟାୟିତ କରୁଥିଲେ ଭିଡ଼ିଓଙ୍କୁ, ତାଙ୍କର ଇଲିଗାଲ ଆକ୍ସନକୁ ଭିଡ଼ିଓ ଯେହେତୁ ପ୍ରଶ୍ରୟ ଦେଉଥିଲେ, ତ ସେଥିପାଇଁ ବଡ଼ ଦିନରେ ଗତକାଲି ଆପ୍ୟାୟିତ କରୁଥିଲେ ଅଭିଯୋଗ ଆସୁଛି। ତ ସେ ପଥର ମାଫିଆ ଯେଉଁମାନେ କି ଆମର ପ୍ରତିନିଧିଙ୍କୁ ମାଡ଼ ମାରିବାରେ ସହଯୋଗ କରିଥିଲେ, ବିଡ଼ିଓଙ୍କ ହୁକୁମକୁ ପାଳନ କରୁଥିଲେ ମାଡ଼ ମାରିବା ପାଇଁ, ତ ସେମାନଙ୍କୁ କେବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ? ତ ସେ ପ୍ରମାଣ ଆମ ପାଖରେ ଅଛି, ଯେଉଁ ମୋବାଇଲ ଫୋନକୁ ଛଡ଼ାଇ ନିଆଯାଇଛି ସେ ମୋବାଇଲ ଫୋନରେ ସେ ରେକର୍ଡିଂ ରହିଛି, ସେ ମୋବାଇଲ ଫୋନକୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଲୁଟାଉ ନାହାନ୍ତି, କାହିଁକି ଫେରାଉ ନାହାନ୍ତି? ସନ୍ତୋଷ, ଟିକେ ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରନ୍ତୁ, ଯଦି ଇନଭେଷ୍ଟିଗେଟିଂ ଅଫିସର ଯଦି ଏ କଥା ଜାଣିସାରିଲେଣି ଯେ ବିଡ଼ିଓଙ୍କର ସମ୍ପୃକ୍ତି ରହିଛି, ଏବଂ ସ୍ଥାନୀୟ ଲୋକେ ଏ କଥା ବୟାନ ଦେଇସାରିଛନ୍ତି, ସିଏ ନିଜେ ଘଟଣାସ୍ଥଳକୁ ଯାଇ ଛାନଭିନ କରିସାରିଛନ୍ତି, ତା ସତ୍ତ୍ୱେ ପୁଲିସ କାହିଁକି ହାତ ମାରିପାରୁନି ବିଡ଼ିଓଙ୍କୁ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ FIR ରୁଜୁ ହୋଇପାରୁନି? ତ ଏ ହେଉଛି ବଡ଼ ପ୍ରଶ୍ନ, କାହାର ସୁରକ୍ଷା କବଚ ମିଳିଛି ବିଡ଼ିଓଙ୍କୁ, କାହାର ଛତ୍ରଛାୟା ତଳେ ରହି ସେ PC କାରବାର କରୁଥିଲେ, ପଥର ମାଫିଆମାନଙ୍କୁ ସୁରକ୍ଷିତ ରଖୁଥିଲେ, ତାଙ୍କୁ ପ୍ରୋତ୍ସାହିତ କରୁଥିଲେ ବେଆଇନ ପଥର କାରବାରକୁ, ତ କାହାର ଏଠି ପ୍ରଚ୍ଛନ୍ନ ହାତ ରହିଛି ଯାହାଫଳରେ ବିଡ଼ିଓଙ୍କୁ ହାତ ମାରିପାରୁନାହିଁ ପୋଲିସ? ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଏଠି କଥା ଯେ ବିଡ଼ିଓଙ୍କୁ ପୋଲିସ ଭୟ କରୁଛି, ଯେହେତୁ ଜଣେ ସରକାରୀ କର୍ମଚାରୀ ଜଣେ US ଅଧିକାରୀଙ୍କୁ IIC ଗିରଫ କରିବା ପାଇଁ ଡରୁଛନ୍ତି, କାହିଁକିନା ବାରମ୍ବାର ସ୍ପଟ୍ ଭେରିଫିକେସନ୍ କଥା କହୁଛନ୍ତି, ଏବଂ ତାପରେ ନିଜେ ସବୁ କଥା ଜାଣିପାରିବା କଥା ମଧ୍ୟ କହୁଛନ୍ତି, କିନ୍ତୁ ଗିରଫ କରିବାରେ କେଉଁଠି ସମସ୍ୟା ରହୁଛି ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଆଜ୍ଞା, ଇନଭେଷ୍ଟିଗେଟିଂ ଅଫିସର ଗଲେ, କଥା ସ୍ୱୀକାର କରିଗଲେ,
ମାମଲା କାଲିଠୁ ହେଲାଣି, 24 ଘଣ୍ଟା ହେଲାଣି, କିନ୍ତୁ ଗିରଫରେ କେଉଁଠି ଅସୁବିଧା ରହୁଛି? ତ କେଉଁ ବ୍ୟବସ୍ଥା ଭିତରେ ମୁଁ ଭାବୁଛି ଯେ ସେ ଯଦି ଓଏସ୍ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଏମାନେ ଭୟଭୀତ କରୁଛନ୍ତି ବା ଭିତରେ କ'ଣ ଅସୁବିଧା ଅଛି ଯେଉଁଠି ନାହିଁ, ଯେଉଁଥିପାଇଁ ସାଧାରଣରେ ପ୍ରଶ୍ନବାଚୀ ପୋଲିସର ଭୂମିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ଘଣ୍ଟେ 2 ଘଣ୍ଟା ନୁହେଁ, 24 ଘଣ୍ଟା ସମୟ ଦେଲାଣି। ଆମେ କହୁଛୁ ଯଦି ଆମ ସାମ୍ବାଦିକ ଭୁଲ କରିଛି ଆପଣ ନିୟମ ଅନୁଯାୟୀ ଦଣ୍ଡିତ କରନ୍ତୁ, ଆମେ ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଯେତେବେଳେ ଆପଣ ଇନକ୍ୱାରି କଲେ, ଯଦି ଭୁଲ ହେଇଥିଲା ଭିଡ଼ିଓ ଆସିକି ଥାନାରେ କମ୍ପ୍ଲେନ୍ କଲେନି? ତ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଗତକାଲି ମୁଁ ଏଇଟାକୁ ରିପିଟ୍ କରିବା ପାଇଁ ଚାହୁଁଛି, ଗତକାଲି ବିଡ଼ିଓ ମହୋଦୟ କହୁଥିଲେ ମୁଁ ନୈଶ ଭୋଜିକୁ ଯାଇନଥିଲି, ଯେତେବେଳେ କେଉଁ ତାଙ୍କର ପିଅନ କହିଲେ ନା ସାର୍ ଆସିଥିଲେ ସେତେବେଳେ, ଆଜି ପିଡ଼ିଙ୍କ ପାଖରେ ମାନୁଛନ୍ତି ଯେ ମୁଁ ଯାଇଥିଲି ଗଣ୍ଡୁଳ ବେଳେ ନଥିଲି, ଏବଂ ମୋବାଇଲ ଏଇଥିପାଇଁ ଦେଉନାହାନ୍ତି, ତାଙ୍କର ସେ ମୋବାଇଲରେ ସମସ୍ତ କଳାକାରନାମା କଏଦ ହେଇକି ରହିଛି। ଯଦି ମୋବାଇଲ ସେ ଦେଇଦିଅନ୍ତି ତାହେଲେ ଅସଲ ଚେହେରା ପଦାରେ ପଡ଼ିବ। ସବୁଠାରୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ ଏବଂ ନୀଳଗିରି ଉପଖଣ୍ଡ ପ୍ରଶାସନ ଯେ ସେମାନଙ୍କୁ ଗିରଫ କରିବା ତ ଦୂରର କଥା, ଏ ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ହେଇନାହିଁ କିମ୍ବା FIR କପି ଅଭିଯୋଗକାରୀକି ଦିଆଯାଉନି, ଯେଉଁଥିପାଇଁ ସାମ୍ବାଦିକମାନେ ଥାନା ଆଗରେ ଧାରଣାରେ ବସିଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ IIC ପାଖରେ ବିଡ଼ିଓଙ୍କ ଖବର ନାହିଁ, ମୋବାଇଲ କିଏ ନେଇଛି ଏକଥା IIC ଜାଣିନାହାନ୍ତି, IIC କଥା ହେଇନାହାନ୍ତି? ୟା ପୂର୍ବରୁ ତ ଫୋନ୍ ଯୋଗରେ କହୁଥିଲେ ଯେ ଫୋନ୍ ଯୋଗାଯୋଗ ବେଳେ କହୁଥିଲେ ମୁଁ କଥା ହେଇଛି, ଆଉ 10 ମିନିଟ୍ ପରେ କହିବେ, ଏସବୁ କଥା ଆଲୋଚନା। IIC ସହିତ ଆମେ ମଧ୍ୟ କଥା ହେଉଥିଲୁ, IIC କହିବା କଥା ତାଙ୍କର ଗତକାଲି ଉଠାଇ ନଥିଲେ, ରାତି 11 ପରେ ତାଙ୍କ ସହିତ ଯୋଗାଯୋଗ ହେଇଥିଲା, ସକାଳେ ମଧ୍ୟ ଯୋଗାଯୋଗରେ ସେ ଥିଲେ ଏବଂ ତାଙ୍କ ସିଏ କହିବା କଥା ମୁଁ ଯାଇଥିଲି ବଣଭୋଜି ବା ନୈଶ ଭୋଜି ଖାଇସାରିଲା ପରେ ପଳେଇ ଆସିଛି, ଗଣ୍ଡୁଳ ବିଷୟରେ ଜାଣିନାହିଁ, ମୋବାଇଲ ମୋ ପାଖରେ ନାହିଁ, ତେଣୁ ବାରମ୍ବାର ଏ କଥା କହୁଥିଲେ। ଜଣେ ଯଦି ଯାଇଛି, ଏତେ ବଡ଼ ଘଟଣା ଘଟିଛି ଏବଂ ଯେତେବେଳେ ଗାଡ଼ିରେ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି ତାହେଲେ ମୋବାଇଲ IC ବୁମ୍ ଏଗୁଡ଼ା କ'ଣ ସାଧାରଣ ଗାଁ ଲୋକଙ୍କ କାମ? ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେ ଆପଣଙ୍କର ଡ୍ରାଇଭର ମୁରଲୀ ବାବୁ କୁହନ୍ତୁ ବା ସେ ଯେଉଁ ଜେନା ବାବୁ କୁହନ୍ତୁ କି ଜେଇ ଗୋପାଳ ଜେନା କୁହନ୍ତୁ, ଏ ସମସ୍ତ ଘଟଣା ଯେତେବେଳେ ଜଣେ ସାମ୍ବାଦିକ କହୁଛି ତ ଏହାର ନିରପେକ୍ଷ ତଦନ୍ତ କରିବା ହେଉଛି ପୋଲିସର କର୍ତ୍ତବ୍ୟ। ତ ପୋଲିସ କେଉଁଠି ନା କେଉଁଠି ଝିଣ୍ଟି ପଡ଼ୁଛି ବା ଯେଉଁଥିପାଇଁ ଆମେ ମଧ୍ୟ ସଂଜ୍ଞାହୀନ ହୋଇଛୁ, ଯେଉଁଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିରୋଧ କରୁଛୁ। ନିଶ୍ଚିତ ଭାବେ କିଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ବର୍ତ୍ତମାନ ସାମ୍ବାଦିକମାନେ, ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି, ଏହା ସହିତ ଆଉ କେତେ ସମୟ ଗିରଫଦାରୀକୁ ବାକି ରହୁଛି ଏବଂ ସବୁ ତଥ୍ୟ ପ୍ରମାଣ ପାଇସାରିବା, ଗାଁ ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ସ୍ପଟ୍ ଭେରିଫିକେସନ୍ କରିପାରିସାରିବା ପରେ ପୋଲିସ କାହିଁକି ପଛଘୁଞ୍ଚା ଯାଉଛି ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ଇଏ ବାନ୍ଧି ବସିଛି। ସବୁ ପ୍ରମାଣ ପାଇସାରିବା ପରେ ବି ପୋଲିସ ଉପରେ କିଏ ଅଦୃଶ୍ୟ ଚାପ ପକାଉଛି ଆକ୍ସନ ନ ନେବା ପାଇଁ, ଭିଡ଼ିଓକୁ କିଏ ସୁରକ୍ଷା ଦେଉଛି, କିଏ କେବେ ରଘୁନାଥ ପାଣିଗ୍ରାହୀର ହେବ ଗିରଫଦାରୀ, ଏ ପ୍ରଶ୍ନ ଆମେ ଲଗାତାର ପଚାରି ଚାଲିଛୁ। ଏବଂ ଯେଉଁ କେବଳ ରଘୁନାଥ ପାଣିଗ୍ରାହୀ ନୁହେଁ, ସେ ଘଟଣାରେ ଆମ ପ୍ରତିନିଧିଙ୍କୁ ମାଡ଼ ମାରିବା ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, କେବେ ପୋଲିସ ସେମାନଙ୍କ ବିରୋଧରେ ଆକ୍ସନ ନେବ, ଆଉ କେତେ ପ୍ରମାଣ ଦରକାର, ଯଦି ଅଧିକ ପ୍ରମାଣ ଦରକାର ଫେରାନ୍ତୁ ସେ ମୋବାଇଲ ଫୋନ ଯାହାକୁ ଛଡ଼ାଇ ନେଇଛନ୍ତି ବିଡ଼ିଓ ଆଉ ତାଙ୍କର ସହଯୋଗୀମାନେ, ସେ ମୋବାଇଲ ଫୋନରେ ସବୁ ପ୍ରମାଣ ଅଛି, ବିଡ଼ିଓଙ୍କର କଳାକାରନାମା କେମିତି ଗତକାଲି ଛୁଟି ବାତିଲ ହୋଇଥିବା ସତ୍ତ୍ୱେ ଡ୍ୟୁଟି ଆୱାରରେ ସରକାରୀ ଗାଡ଼ିରେ ଯାଇକି ମୌଜ ମଜଲିସ୍ କରୁଥିଲେ, ମଦ ମାଂସର ଆସର କରୁଥିଲେ, ପଥର ମାଫିଆମାନେ ତାକୁ କେମିତି ଆପ୍ୟାୟିତ କରୁଥିଲେ ତାର ସବୁ ପ୍ରମାଣ ଆମେ ଆପଣଙ୍କୁ ଦେବୁ। ତ IIC ମହାଶୟ ପୁଣି ଥରେ ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ, ଯଦି ପ୍ରକୃତରେ ଆପଣ ଆଇନର ଶପଥ ନେଇଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟ କରିବେ, ଆପଣ ବର୍ଦ୍ଧି ପିନ୍ଧିଛନ୍ତି ଦେଶକୁ ଆଇନ ଶୃଙ୍ଖଳା ରକ୍ଷା କରିବେ ଏବଂ ନ୍ୟାୟ ଦେବେ, ଆଇନର ସୁରକ୍ଷା ଦେବେ, ତାହେଲେ ଆପଣ ଯେଉଁ ଦମ୍ଭକ୍ତି ଗତକାଲି ରାତିରେ ବାଡ଼ୁଥିଲେ, ସକାଳ 10ଟାରୁ ସନ୍ଧ୍ୟା 5ଟା ବାଜିଗଲା, କେବେ ନେବେ ଆକ୍ସନ, କେବେ ନ୍ୟାୟ ମିଳିବ, ଏ ପ୍ରଶ୍ନ ଆମେ ପଚାରୁଛୁ, କେବେ ହେବ ଗିରଫଦାରୀ? ସମୟ ହେଉଛି, ଆମେ ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।